ମଣିଷ ମରିଗଲା 10 ଦିନରେ ତା ପାଇଁ ମଶାଣିରେ ପେଟ ହାଣ୍ଡି ଦିଆଛି ହେଲେ ଆଜି ମୁଁ ବଞ୍ଚି ଥାଉ ଥାଉ ମୋ ପାଇଁ ପେଟ ହାଣ୍ଡି ଦିଆଯାଇଛି ମୋ ବାପା କେତେ ଶ୍ରଦ୍ଧାରେ ମୋ ପାଇଁ ପେଟ ହାଣ୍ଡି ବାଢି ଦେଇ ଯାଇଛନ୍ତି ଆଉ ମୋ ବୋଉ ତା ଆଖି ଲୁହରେ ମୋ ପାଇଁ କେତେ କଣ ରାନ୍ଧିକି ପଠେଇଛି ମୁଁ ଯେତେବେଳେ ଅଝଟ ହଉଥିଲି ମୋ ବୋଉ ମୋ କାନକୁ ଧରି କୁହେ ବାବାରେ ଜଲ୍ଦି ଜଲ୍ଦି ଖାଇଦେ ହେଲେ ବୋଉ तो हाथ रंधा तो मु आउ केबे भी खाई पारिबिनी बेत हांडी को शेष हाथ रंधा भावी मु आज महा आनंद रे खाई हेले कोउठी अचुल तू ए बहु आलो थरुटी आसी देखी जा तो पुआ आज केमिति प्रेत भात खाऊची देखी जा लो बहु देखी जा।